ମୁଁ ସନ୍ତୋଷ କୁମାର ନାୟକ। ଆମ ଘର ପାଥପୁର ଗ୍ରାମ ପଞ୍ଚାୟତରେ, ବ୍ଲକ ହେଲା ବାଙ୍କିଡମ୍ପଡ଼ା ବ୍ଲକ, ଜିଲ୍ଲା କଟକ। ଉଦ୍ୟାନ ବିଭାଗର ଏଡିଏଚ୍ ଶ୍ରୀମତୀ ସୂଚନା ସ୍ୱସ୍ତିକ ମ୍ୟାଡ଼ାମ ସେ ଆମକୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ପ୍ରଥମେ ପରାମର୍ଶ ଦେଇଥିଲେ। ଆମେ କିନ୍ତୁ ପ୍ରଥମେ ମନା କରିଥିଲୁ ଯେ ଆମର ଏ ଜଳବାୟୁରେ ହେବ ନା ନାହିଁ, ଆମ ମାଟିରେ ହେବ ନା ନାହିଁ, ସ୍ୱାଦ ଠିକ୍ ଆସିବ ନା ନାହିଁ, ଆମେ ଭୟ କରିଥିଲୁ। ପରମୁହୂର୍ତ୍ତରେ ସେ ଆମର ପରିଚାଳକ ଶ୍ରୀଯୁକ୍ତ ଶରତ ମହାରଣା ଆଉ ଏଡିଏଚ୍ ମ୍ୟାଡ଼ାମ୍ ନିଜେ ଆସିଥିଲେ, ଆସିକି ଆମକୁ ବୁଝେଇଲେ, କହିଲେ କର, କିଛି ଅସୁବିଧା ନାହିଁ, କୋରାପୁଟରେ ହେଉଛି, ଭବାନୀପାଟଣା ହେଉଛି, କଲେ ହେବ, କିଛି ଭୟ କରନି, ଆମେ ତ ଅଛୁ ତୁମ ପାଖରେ, ତାର ମାର୍କେଟିଂ ସମସ୍ତେ ଦାୟିତ୍ୱ ଆମେ ନେବୁ, ତୁମେ କର। ତାପରେ ଆମେ କରିଥିଲୁ, କିନ୍ତୁ ଆଜି ତାର ସଫଳ ରୂପାୟନ ଆମେ ପାଇଛୁ। ଫଳ ବହୁତ ସ୍ୱାଦ ଅଛି, ଲୋକ ମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ସମସ୍ତେ ଆସିକି ବିଲ ପାଖରୁ, ଆମ ଜମି ପାଖରୁ ନିଜେ ବୁଲିକି କିଣୁଛନ୍ତି, କିଛି ଅସୁବିଧା ନାହିଁ। ଲୋକ ବହୁତ ଖୁସି ଅଛନ୍ତି, ସ୍ୱାଦ ଦେଖିକି ବହୁତ ଚାଖିକି ବହୁତ ଖୁସି ଅଛନ୍ତି ଆଉ ମଧ୍ୟ ନେଉଛନ୍ତି। ଆମେ ଏଇ ଗତ ଜାନୁଆରୀ 26 ତାରିଖରେ ଆମର କଟକ ବାରବାଟୀ ଷ୍ଟାଡିୟମକୁ ଯାଇଥିଲୁ। ସେଠି ମୁଖ୍ୟମନ୍ତ୍ରୀ ମହାଶୟ ଆଉ ଆମର ଜିଲ୍ଲାପାଳ ମହାଶୟ ଆମକୁ ତାଙ୍କୁ ପ୍ରଦର୍ଶିତ କରିଥିଲୁ, ତାକୁ ସେ ଫଳ ଚାଖିଥିଲେ, ବହୁତ ସ୍ୱାଦ ଥିଲା। ଆମକୁ ସେ ମଧ୍ୟ ଖୁସି ହେଇକି ଆମକୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ସେଥିପାଇଁ ଆମେ ତାଙ୍କ ପାଖରେ ମଧ୍ୟ ଚିରଋଣୀ। ଆଉ ବର୍ତ୍ତମାନ ମୁଁ ଯୁବପିଢ଼ିକି କହିବାକୁ ଚାହୁଁଛି, ସେମାନେ କୌଣସି ନୂଆ ଫସଲ କରିବାକୁ ଡରନ୍ତୁନି, ହେବ, ସକ୍ସେସ୍ ନିଶ୍ଚିତ ହେବ। ସକ୍ସେସ୍ କରିବାକୁ ହେଲେ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଟିକେ ସାହସ, ଛାତିରେ ଟିକେ ସାହସ ବାନ୍ଧିବାକୁ ପଡ଼ିବ। ଆକ୍ଚୁଆଲି ଫଳଟା ଗଛଟା ଲଗାଇବାର ସମୟ ସୀମା ହେଉଛି ଆମର ଅକ୍ଟୋବର 15ରୁ ଅକ୍ଟୋବର 30 ତାରିଖ ଭିତରେ ଲଗାଇଲେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆମର ହାର୍ଭେଷ୍ଟିଂ କରିବା। ଆଉ ଶୀତ ରହିଲେ ଫଳଟା ଭଲ ସ୍ୱାଦ ରହିବ, ଶୀତ କମିଗଲେ ସ୍ୱାଦ କମିଯିବ, ଆଉ ଫଳ ମଧ୍ୟ ଟିକେ କମିଯିବ, କଳା ପଡ଼ିଯିବ, ଫଳ ଭଲ ଆସିବନି ଫଳ। ପ୍ରତିଦିନ ଆମେ 100 ପ୍ୟାକେଟ୍ ଲେଖା ଅମଳ କରୁଛୁ ଗୋଟେ ଏକରରୁ। କେତେ ଲାଭ ପାଉଛନ୍ତି? ସେମିତି କିଛି ଲାଭ ତ ନିଶ୍ଚିତ ହେବ, କାରଣ ମାତ୍ର 250 ଗ୍ରାମକୁ 100 ଟଙ୍କା ଆମେ ବିକ୍ରି କରୁଛୁ। ଲାଭ ଭଲ ନିଶ୍ଚିତ ହେବ, ଏଥିରେ କିଛି ସନ୍ଦେହ ନାହିଁ।